ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ସ୍ୱାଗତ କରୁଛି ମୋର YouTube channel explore with lucky ଓଡ଼ିଆରେ। କଟକ ସମ୍ବଲପୁର NH 55ରେ ଗଲାବେଳେ ହିନ୍ଦୋଳ ରୋଡ଼ରୁ, ହିନ୍ଦୋଳ ରୋଡ଼ କଲେଜଠୁ ମାତ୍ର 1 ବି କିଲୋମିଟର, 2 କିଲୋମିଟର ପଛକୁ ଗୋଟେ ମନ୍ଦିର ପଡ଼ିବ, ଜୀବନ ଖୋଲୁ। ଭାଇ, ଥରେ ଆସିକି ବୁଲିକି ଯାଆନ୍ତୁ, ବଢ଼ିଆ ମନ୍ଦିର। ଆପଣମାନେ ତ ଜାଣିଛନ୍ତି, ଶିବ ମନ୍ଦିର ଆଗରେ ପ୍ରଥମେ ବୃଷଭ ଥିବେ। ତାପରେ ଆପଣମାନେ ଦେଖିଲେ ବି ଜାଣିପାରିବେ ଜୀବନ ଖୋଲ, ସେଇଠି ବୋର୍ଡ଼ ମାରା ହେଇଥିବ। ଚାଲନ୍ତୁ ଯିବା, ଜୀବନ ଖୋଲ ମନ୍ଦିର ଦେଖିବା। ରାସ୍ତାରେ ଗଲାବେଳେ ବହୁତ ଭଲ ଭିଉ ଅଛି, ଦେଖିବାକୁ ମିଳୁଛି, ବହୁତ ବଢ଼ିଆ ଲାଗୁଛି। ଯିବା, ଚାଲନ୍ତୁ, ଦେଖିବା କେମିତି କ'ଣ ପରିବେଶ ଅଛି। ପ୍ରଥମେ ଏଣ୍ଟ୍ରି କରୁ କରୁ ଦେଖିବେ ଗୋଟେ ବଡ଼ ମୂର୍ତ୍ତିଟେ ହେଇଛି, ହନୁମାନଙ୍କ ପ୍ରଭୁଙ୍କର ବଡ଼ ମୂର୍ତ୍ତିଟେ, ବହୁତ ଭଲ ଦେଖାଯାଉଛି। ସେখানে କପିଳାସ। ଭାଇ, ଜୀବନ ଖୋଲ। ଏଇପଟେ ପାହାଚ ପଟେ ଯିବ, ଏପଟେ ଗାଡ଼ିରେ ଯିଏ ଯିବାକୁ ଚାହିଁବ ଯାଇପାରିବ। ହ୍ୟାଲୋ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଜୀବନ ଖୋଲରେ। ହଁ, ବାଟ କଣ? କପିଳାସ ପାହାଡ଼ରେ ଯେମିତି ବାଙ୍କ, ସେମିତି ବାଙ୍କ ଦେଇ ଯିବାକୁ ପଡ଼ିବ ଉପରକୁ ଗାଡ଼ିରେ ଗଲେ। ଯେଉଁ ଆମେ ତ ପାହାଚ ଦେଇକି ଯାଇନଥିଲୁ, ଗାଡ଼ିରେ ଯାଇଥିଲୁ, ସେମିତି ବାଙ୍କ ଦେଇକି ହିଁ ଯିବାକୁ ପଡ଼ିବ ଆପଣମାନଙ୍କୁ। ଏତେ ବଡ଼ ବଡ଼ ନୁହଁ, ବାସ୍ ଛୋଟ ଛୋଟ ବାଙ୍କ। ଆଉ ଏଇଠି ଦେଖାଗଲାଣି ମନ୍ଦିର। ଦେଖନ୍ତୁ, ଏଇଟା ମନ୍ଦିର ନୁହଁ, ଏଇଟା ମଠଟା, ମଠ ଇଏ ଟାଇପ୍ର। ଆଗରେ ମନ୍ଦିର ଦେଖିପାରୁଥିବେ, ବାଙ୍କ ଟାଇପ୍ର ଯେଉଁ ହେଇଛି, ଲୋକ ବି ସେଇପଟେ ଚାଲି ଚାଲି ଆସୁଛନ୍ତି। ମୁଁ ଆସି 2ଟାରେ ପହଞ୍ଚିଥିଲି ଯେ ମନ୍ଦିର ପହଡ଼ ବନ୍ଦ ହେଇଥିଲା। ମୁଁ ବି ଏମିତିରେ ମନ୍ଦିର ଭିତରକୁ ଯାଉନି, କିଛି କାରଣ ଯୋଗୁଁ ମନ୍ଦିର ଭିତରକୁ, ଶିବ ମନ୍ଦିର ଭିତରକୁ ଯାଉନି। ଏବେ ବି ପହଡ଼ ବନ୍ଦ ଅଛି। ଇଏ ହେଉଛି ସେହି ମନ୍ଦିର, ଜୀବନ ଖୋଲ। ଏହି ମନ୍ଦିର ପ୍ରାୟ 60 ବର୍ଷ ପୁରୁଣା କୁହାଯାଇଛି। ଏହା ନାଧେରା ପଞ୍ଚାୟତର ମହେଶ୍ୱର ସାହୁ ଜଣେ ସ୍ଥାପନ କରିଥିଲେ। ପାହାଡ଼ ଉପରେ ରହିଛି ମନ୍ଦିର। କୁହାଯାଇଛି ଏହି ମନ୍ଦିର ଫୁଟାଲିଙ୍ଗ ଭଗବାନ ଶିବ ଠାକୁର ପୂଜା ପାଇଥାନ୍ତି। ଏଇ ଜାଗାଟା ଦେଖନ୍ତୁ ଆପଣ, ଏଇ ଜାଗାଟାରେ ଯେଉଁ ବାହାଘର ହୁଏ, ଭୋଜି ଫୋଜି ଏଇ ଜାଗାରେ ହିଁ ଦିଆଯାଇଥାଏ। ବହୁତ ବଡ଼ ଏରିଆ। ଏଠି ଏଇ ଆଶ୍ରମରେ ସବୁ ଋଷିମାନେ ବାସ କରନ୍ତି। ଆଉ ବାସ କୁକୁରଟା ତଡୁଛି ମାଙ୍କଡ଼। ଭାଇମାନେ, ଯେଉଁମାନେ ଦେଖନ୍ତୁ, ସମ୍ବଲପୁର ଯିବା ବାଟରେ ଯେଉଁମାନେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଲାଇନରୁ ଆସୁଛନ୍ତି, ଏଇଟା ଗୋଟେ ଭଲ ମନ୍ଦିରଟେ ସଜେସନ୍ କରିବି, ଜୀବନ ଖୋଲ। ଜୀବନ ଖୋଲ ଦେଖନ୍ତୁ ଏଇଠି। ସେପଟୁ ଆସିବୁ ଯେଉଁମାନେ କଟକ ପଟୁ, ନିଶ୍ଚିନ୍ତ ଭଲ ଗୋଟେ ଭଲ ମନ୍ଦିର ଅଛି, ଦେଖିକିନା ଯିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।